ଦିନ ପରେ ଦିନ ଗଡି ଚାଲିଛି, କିନ୍ତୁ ଏବେ ବି ପାଣି ପାଇଁ ଚାଲିଛି ସଂଘର୍ଷ। ଖରାଦିନ ଯାଇ ବର୍ଷା ଆସିଲାଣି, ତଥାପି ଯାଉନି ଜଳ କଷ୍ଟ। ପାଣି ଟୋପେ ପାଇଁ ମହିଳାଙ୍କୁ ଗାଁରେ ଥିବା ଏକମାତ୍ର ନଳକୂଅ ଓ ପୋଖରୀରୁ ପାଣି ଆଣିବାକୁ ଯିବାକୁ ପଡୁଛି କୋଷେ ବାଟ। କଟକ ଜିଲ୍ଲା ବାଙ୍କୀ ଦୁର୍ଗାପୁର ପଞ୍ଚାୟତର ନୂଆସାହି ଗ୍ରାମବାସୀ ମୌଳିକ ସମସ୍ୟା ପାଇଁ କରୁଛନ୍ତି ସଂଘର୍ଷ। ଗାଁରେ ଗୋଟିଏ ଟ୍ୟୁବୱେଲ ରହିଥିଲେ ମଧ୍ୟ ତାହା ପିଇବା ପାଇଁ ଉପଯୋଗୀ ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1 ଲକ୍ଷ ବିଶିଷ୍ଟ ପାଣି ପ୍ରୋଜେକ୍ଟ ଥାଇ ମଧ୍ୟ ତାହା ଏବେ ଅଚଳ, ଯେଉଁଥିପାଇଁ ଗାଁର ମହିଳା ପାଣି ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ଏଠି ପାଣି ବହୁତ ଅସୁବିଧା, ଆମେ ତେଣୁ କରିକି ପୋଖରୀରୁ ପାଣି ଆଣିକି ମାନେ ଧୁଆଧୁଇ ସବୁ କରୁଛୁ, ହବିଷରୁ ପାଣି ଆଣୁଛୁ, ସେଠି ଲୁହା ଗୁଣ୍ଡ ବାହାରୁଛି, ତେଣୁ କରିକି ଆମେ ଏଠି ଖାଇବା ପିଇବା ସୁବିଧା ହେଉନି। ଆମେ ଏଥିରେ ରୋଗକ୍ରାନ୍ତ ହେଉଛନ୍ତି, କିଡ଼ନୀ ରୋଗ ହେଉଛନ୍ତି, ଝାଡ଼ା ବାନ୍ତି ହେଉଛନ୍ତି, ତେଣୁ କରିକି ଆମେ ଏଥିରେ ଯେଉଁ ଇଏ ପାଣି ସୁବିଧା ପାଇଁ ଟିକେ ଚାହୁଁଛୁ। ଏହି ଗ୍ରାମରେ ବସବାସ କରନ୍ତି 400ରୁ ଅଧିକ ପରିବାର। ବ୍ଲକ ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଗ୍ରାମରେ ବସୁଧା ଯୋଜନାରେ 1 ଲକ୍ଷ ଟଙ୍କା ବିଶିଷ୍ଟ ପାଣି ଟାଙ୍କି ନିର୍ମିତ ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କୁ ମିଳୁନି ଟୋପାଏ ପାଣି। ପାଣି ଟାଙ୍କିଟି ଗାଁ ଠାରୁ ମାତ୍ର 2 କିଲୋମିଟର ଦୂରରେ ନିର୍ମାଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଇପ୍ ଯୋଗାଇ ଦିଆଯାଇ ନାହିଁ। ବିଭାଗୀୟ କର୍ମଚାରୀଙ୍କ ସହ ଆଲୋଚନା କରାଯାଇ ତୁରନ୍ତ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ସରପଞ୍ଚ। ଅଛି ସେଇଟା ଆମେ ବିଧାୟକ ଆମର ବିଧାୟକଙ୍କୁ କୁହାହେଇଛି, ସେଇଟା ଟିକିଏ ଲେଟ୍ ହେଲାଣି, ତେଣୁ ଏଇଟା ଗୋଟେ ତାଙ୍କର ଆମର ସୋଲାର ୱାଟର ସପ୍ଲାଇ ବି ଗୋଟେ ସେଇଟା ହେଇଥିଲା ସରନା, କିଛି ଅସାମାଜିକ ବ୍ୟକ୍ତି ସେଇଟାକୁ ବନ୍ଦ କରିଛନ୍ତି, ତେଣୁ ତାକୁ ବୋଧେ ଖୁବ୍ କମ୍ ଦିନରେ ଏଇଟା ସୁଧୁରି ଯିବ, ଏଇଟା ସମାଧାନ ହେଇକି ଏଇଟା ହେଲେ ସେ ସାହି ଲୋକ ପାଣି ପାଣିରୁ ବଞ୍ଚିତ ହେବେ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ବି ଆମ ଗ୍ରାମ ପାଇଁ କୌଣସି ପାଣିର ଯୋଜନା କି ସୁବିଧା ଏପର୍ଯ୍ୟନ୍ତ ହେଇପାରି ନାହିଁ, ଏଥିପାଇଁ ପ୍ରଶାସନକୁ ଆମେ ବହୁତ ଅଭିଯୋଗ କଲା ପରେ ମଧ୍ୟ ବି ଆମ ପଞ୍ଚାୟତର ଅନ୍ୟ ଗ୍ରାମମାନଙ୍କରେ ସୁବିଧା ହେଇଛି, କିନ୍ତୁ ଆମ ଗ୍ରାମରେ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ଦିଆଯାଇ ନାହିଁ। ତେବେ ବାଙ୍କି ବ୍ଲକ ନୂଆସାହି ଗ୍ରାମବାସୀଙ୍କୁ କେବେ ମିଳୁଛି ଟୋପାଏ ପାଣି ତାହା ଦେଖିବାକୁ ବାକି ରହିଲା। ସରକାର ବସୁଧା ଯୋଜନାରେ ଘରେ ଘରେ ପାଣି ଯୋଗାଇ ଦେବାର ଡିଣ୍ଡିଆ ପିଟୁଥିଲା ବେଳେ ଏବେ ପହଞ୍ଚାଉଛନ୍ତି ବୋଲିକି ଯେଉଁ ଦାବି ରଖୁଛନ୍ତି ତାହା ସମ୍ପୂର୍ଣ୍ଣ ଏବେ ଏ ଗ୍ରାମର ଫେଲ୍। ଶୁଦ୍ଧ ପାଣି ଟୋପେ ପାଇବା ପାଇଁ ଏବେ ବି ପ୍ରତ୍ୟେକ ଦିନ ସଂଘର୍ଷ କରିବାକୁ ପଡ଼େ, ଗୋଟିଏ ମାତ୍ର କୂଅ ଏବଂ ଗୋଟିଏ ହାବିସରୁ ଯେଉଁଥିରେ କି ଲୁହା ଗୁଣ୍ଡ ପାଣି ଆସେ ଯାହା ଗ୍ରାମବାସୀ ଅଭିଯୋଗ କରୁଥିଲେ ତାହାକୁ ପିଇ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ସରକାର କେବେ ଗ୍ରାମକୁ ଶୁଦ୍ଧ ପାଣି ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।